Hello everyone, very good morning. OTET ପାଇଁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ମକ୍ ଟେଷ୍ଟ ଆଜି ବି ଅପଲୋଡ଼ ହେଇଯାଇଛି। ଆପଣ ଆମ ଚ୍ୟାନେଲରେ ଯାଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟି ମୁଁ ଆଣିଛି, ସେଇଟା ହେଉଛି ଇନ୍ ସର୍ଭିସ୍ ଟିଚର୍ସମାନଙ୍କ ପାଇଁ। ଦେଖନ୍ତୁ, ଏଇ କିଛି ଦିନ ଆଗରୁ ସ୍ପେସିଆଲ୍ OTET exam ଯାଇଛି। ତ ଯେଉଁମାନେ ସ୍ପେସିଆଲ୍ OTET exam ଭଲ କରିଛନ୍ତି ବା ଆନ୍ସର୍ କିରୁ ମ୍ୟାଚ୍ କରିଛନ୍ତି, କ୍ୱାଲିଫାଏ କରିପାରିବେ ଏଥର, ବହୁତ ଭଲ କଥା। ସେମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ସେତିକି ରିଲେଭାଣ୍ଟ ନୁହଁ। କିନ୍ତୁ ଯେଉଁମାନେ କ୍ୱାଲିଫାଏ କରିପାରିଲେନି ବା ଯେଉଁମାନଙ୍କର ମାନେ ଆଗକୁ ସ୍ପେସିଆଲ୍ OTET ହଉ ବା OTET exam qualify କରିବା ପାଇଁ ଗୋଟେ ମାନେ ଭାବନ୍ତୁ ଗୋଟେ ଇଚ୍ଛା ଅଛି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। BSE Odisha ତରଫରୁ ପୁଣି ଆସିଛି OTET ପାଇଁ ନ୍ୟୁ ଆଣ୍ଡ ଫ୍ରେଶ୍ ନୋଟିଫିକେସନ୍। ତ ଏଇ ଯେଉଁ OTET ଆସିଛି, ଏଇଟା both fresher and in service ଟିଚର୍ସମାନଙ୍କ ପାଇଁ, ବୁଝିପାରୁଥିବେ। ଦେଖନ୍ତୁ, ୟା ପୂର୍ବରୁ ଯେଉଁ OTET ହେଉଥିଲା, ସେଇଟା OTET ହେଉଥିଲା ଆଣ୍ଡ SOTET ହେଉଥିଲା। କିନ୍ତୁ ଏଇଥରର OTETଟା ଟିକେ ଭିନ୍ନ, କାହିଁକି ନା ଏଇଟା ବୋଥ୍ ଇନ୍ ସର୍ଭିସ୍ ଆଣ୍ଡ ଫ୍ରେସରମାନଙ୍କ ପାଇଁ। ଦେଖିପାରୁଥିବେ, ଏଇଟା ଯେଉଁ ଲେଖା ହେଇଛି, ଏଇ OTET ଆପଣ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଫ୍ରେସର ପାସ୍ ଆଉଟ୍ ହେଇଛନ୍ତି ଜଷ୍ଟ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆପଣ ଏଇ ଯେଉଁ ଅପଡ଼େଟ୍ ମାନେ ନ୍ୟୁଜ୍ଟିକୁ ଆଦୌ ବି ଅଣଦେଖା କରନ୍ତୁନି। ଆପଣ ଭାବୁଥିବେ, ଏଠି ତ OTET ଆସିଛି, ସ୍ପେସିଆଲ୍ OTET ଆସିନି, ଆମେ ଆପ୍ଲାଏ କରିବୁ କି ନାହିଁ? ହଁ, ଆପଣ ଆପ୍ଲାଏ କରିପାରିବେ। ଆପଣ ନିଜର ସାଙ୍ଗମାନଙ୍କ ସହିତ ବହୁତ ସଂଖ୍ୟାରେ ଏଇ ନ୍ୟୁଜ୍ଟିକି ସେୟାର କରିଦିଅନ୍ତୁ, କାହିଁକି ନା ଯେହେତୁ ଆପଣ ମାନେ ଏଇ ଜିନିଷଟା ସମସ୍ତେ କି ପଢ଼ୁନଥିବେ କି ହୁଏତ ଏଇ ଲାଇନ୍ଟିକୁ ସ୍କିପ୍ କରି ଯାଉଥିବେ। ଯେହେତୁ OTET ଆସିଛି, ଏଇ କିଛି ଦିନ ଆଗରୁ ସ୍ପେସିଆଲ୍ OTET ହେଇଥିବ, ତ ସମସ୍ତେ ଭାବିବେ କ'ଣ ଯେ ଏବେ ତ ସ୍ପେସିଆଲ୍ OTET exam ସରିଛି, ଏବେ ତ ସାଙ୍ଗେ ସାଙ୍ଗେ କେବେ ପୁଣି ଆସିବନି। କିନ୍ତୁ ଏଥର ଆସିଛି, କାହିଁକି ନା ଯେହେତୁ ସ୍ପେସିଆଲ୍ OTETକୁ କିଛି ଅଂଶରେ ଆମର କମ୍ପଲସରି କରାଯାଇଥିଲା, ପୁଣି କିଛିଟା ରିଲାକ୍ସେସନ୍ ଅଣାହେଲା, ତ ଏବେ ବି ବହୁତ ଜଣ ଚାହୁଁଛନ୍ତି ଆମେ OTET qualify କରିନେବା। ଯେଉଁ ଇନ୍ ସର୍ଭିସ୍ ଟିଚର୍ସ ମାନେ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି 12 ତାରିଖ ପାଖରୁ, ଯେଉଁଟାକି ଏକ୍ଜାମ୍ ହେବ ଡିସେମ୍ବର 17 ତାରିଖରେ। ଆପଣ ଯଦି ପୂର୍ବରୁ SOTET ପାଇଁ ପଢ଼ୁଥିବେ, ଆପଣଙ୍କୁ ନିଶ୍ଚିତ ଏଇଥର ପ୍ରିପାରେସନ୍ଟା ଆଉ ଟିକେ ଇଜି ହେବ। କିନ୍ତୁ କହିବାକୁ ଗଲେ ହାତରେ ବହୁତ କମ୍ ସମୟ ଅଛି। ମାନେ ପର୍ଟିକୁଲାର ଭାବରେ ଯଦି ଦେଖିବା, ମାସେକର ସମୟ। ଯେତେ ପାରୁଛନ୍ତି ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ଅଦରୱାଇଜ୍ ଏକ୍ଜାମ୍ କ୍ୱାଲିଫାଏ କରିବା ବହୁତ ଡିଫିକଲ୍ଟ ହେଇଯିବ। ଆପ୍ଲିକାଣ୍ଟ ବଢ଼ୁଛନ୍ତି, କୋଶ୍ଚିନ୍ର ଲେଭେଲ୍ ମଧ୍ୟ ବଢ଼ୁଛି। ହୁଏତ ଏଇଟା ଗୋଟେ ମାନେ ନିଶ୍ଚିତ ଏଇଟା ଗୋଟେ କ୍ୱାଲିଫାଇଂ ଟେଷ୍ଟ। ଆପଣଙ୍କର କେତେ ଆପ୍ଲିକାଣ୍ଟ ତା ସହିତ କୌଣସି ଲକ୍ଷ୍ୟ ନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପ୍ଲିକାଣ୍ଟ ଆଗରୁ କମ୍ ଥିଲେ ବା ଯେତେବେଳେ ଆପଣ ଭାବନ୍ତୁ 2020 ପୂର୍ବରୁ ଯେଉଁ OTET ହେଉଥିଲା, ତାର ଯେମିତି କୋଶ୍ଚିନ୍ ଆସୁଥିଲା, ଏବେର କୋଶ୍ଚିନ୍ ସମାନ ଆସୁନି। ଏବେର କୋଶ୍ଚିନ୍, ସେତେବେଳେ ଆପଣ ଟିକେ ବି ଯଦି ଖାଲି ପଢ଼ିକି ଯାଇଥିବେ 7-8 ଦିନ, ତାହେଲେ ବି ଆପଣ ଯଦି କୋଶ୍ଚିନ୍ ଓଲଟେଇ ଦେବେ, ନିଶ୍ଚିତ ମାର୍କ ଭଲ ରଖିଦେଉଥିଲେ। କିନ୍ତୁ ଏବେ କ'ଣ ଡିଫିକଲ୍ଟ ହେଇଯାଇଛି? ଏବେ ଆପଣଙ୍କ ପାଇଁ ମାନେ କୋଶ୍ଚିନ୍ର ଲେଭେଲ୍ ଟିକେ ମାନେ ଆସୁଛି, ଡିଫିକଲ୍ଟ ମୋଡରେଟ୍ ଆସୁଛି। ସବୁ କୋଶ୍ଚିନ୍ ମାନେ ଇଜି କୋଶ୍ଚିନ୍ କିଛିଟା ଥିବ, କିନ୍ତୁ ତାର କମ୍ପେୟାରରେ ମୋଡରେଟ୍ ଆଣ୍ଡ ଡିଫିକଲ୍ଟର ନମ୍ବର ଅଧିକା ଅଛି। ତେଣୁ ଆପଣଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଆଉ ବହୁତ ଜଣ ପଚାରୁଥିଲେ, OTETର ପାସ୍ ମାର୍କ କେତେ ଅଛି, କ୍ୱାଲିଫାଏ କରିବା ପାଇଁ ଆମକୁ କେତେ ରଖିବା ପାଇଁ ପଡ଼ିବ? ତା ଉପରେ ମୁଁ ଗୋଟେ ସ୍ପେସିଆଲ୍ ଅଲଗା ଭିଡ଼ିଓ ଆଣିବି। ଆଜିର ଭିଡ଼ିଓଟି ଆମର ସ୍ପେସିଆଲି ଥିଲା କ'ଣ ପାଇଁ ନା ଇନ୍ ସର୍ଭିସ୍ ଟିଚର୍ସମାନଙ୍କ ପାଇଁ ଏଇ ଯେଉଁ OTETଟି ମାନେ ଆସିଛି ବୋଲି। ତ ମୁଁ ଭାବୁଛି, ଯେଉଁମାନେ ବି ଇନ୍ ସର୍ଭିସ୍ ଟିଚର୍ସ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିଥିବେ ଆଉ ଜାଣିପାରିଥିବେ ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଚେଷ୍ଟା କରନ୍ତୁ ଏଇଥର OTETକୁ କ୍ଲିୟର କରିନେବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ କ୍ଲାସ୍ କରିବା ପାଇଁ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେତେ ସଂଖ୍ୟାରେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ଆହୁରି ବହୁତ କ୍ଲାସ୍ ଆପଣଙ୍କ ସହିତ ସେୟାର କରିବି। Pedagogy, Odia, English and math, science, social studies ସବୁଥିର previous year question ମୁଁ ମହା ଅଧ୍ୟାୟରେ ଆଣିବି ଏବଂ ଆମେ ଗୋଟେ ପଟେ ପୁରା ଲଙ୍ଗ୍ ଭିଡ଼ିଓରେ ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଭର୍ କରିବା। ତ ମୋ ପାଖରେ ଯେତିକିଟା ଭିଡ଼ିଓ ଆଭେଲେବୁଲ୍ ଅଛି, ମୁଁ ସେଇଟା ପ୍ରଥମେ ଆପଣଙ୍କ ସହିତ ସେୟାର କରିନେବି। ଓଡ଼ିଆ ଆଉ ତାପରେ ପେଡ଼ାଗୋଜି ପେପର୍ 1, ପେପର୍ 2, ଏଇଟାର ରେଡ଼ିମେଡ଼୍ ମାନେ ମୁଁ ରେକର୍ଡ଼ ଅଲରେଡ଼ି କରିଦେଇଛି। ସେଇଟା ମୁଁ ଆପଣଙ୍କ ସହିତ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭିଡ଼ିଓଟି ସେୟାର କରିଦେବି। ଆଉ କିଛିଟା ନୂଆ ଭିଡ଼ିଓ ମୁଁ ରେକର୍ଡ଼ କରିକି ଆପଣମାନଙ୍କ ପାଇଁ ରଖୁଛି, ସେଟାକୁ ମୁଁ ଧୀରେ ଧୀରେ ସେୟାର କରିବି। ଆପଣ ଚେଷ୍ଟା କରନ୍ତୁ ଯେମିତି ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣ ମିସ୍ ନ କରନ୍ତି। ସେଥିପାଇଁ ଏବେଠାରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଦ୍ୱାରା କି ଆପଣ ଯେଉଁ ବି ଭିଡ଼ିଓ ମାନେ ଅପଲୋଡ଼ ହେବ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ କରୁଛନ୍ତି, ସେଥିରେ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ ଦେଖନ୍ତୁ। ଏଥିରେ ଆପଣଙ୍କୁ ବୁକ୍ର PDF ବା soft copy and learning materials, PDF notes provide କରାଯିବ, ଯେଉଁଟାକି ଆମର କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି। ତେଣୁ ବହୁତ ସଂଖ୍ୟାରେ ଆମ ଚ୍ୟାନେଲରେ ଯୋଗ ଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ OTET ପାଇଁ ରେଗୁଲାର କ୍ଲାସ୍ ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ। ଆମେ ଯେତିକି ବି ଦିନ ଅଛି, ଆମେ ରେଗୁଲାର ଭାବରେ ମକ୍ ଟେଷ୍ଟ ଗୋଟେ ଗୋଟେ କରିବା, ତା ସହିତ କଣ୍ଟେଣ୍ଟର କ୍ଲାସ୍ ମଧ୍ୟ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କରିବା। ତ ସବୁ ଆମର ପ୍ଲାନ୍ ଭିତରେ ଅଛି ଆଉ ମୁଁ ଭାବୁଛି ଏତିକି ଟାଇମ୍ ଭିତରେ ଆମେ ପ୍ରପରଲି ପୁରା ପ୍ଲାନ୍କୁ ଆମର ମାନେ ଭଲ ଭାବରେ ଯେମିତି ପ୍ଲାନ୍ କରୁଛନ୍ତି, ତାକୁ ଭଲ ଭାବରେ ଏକ୍ସିକ୍ୟୁଟ୍ କରିପାରିବା। ଯଦି ଆମ ପ୍ଲାନ୍ ଭଲ ଭାବରେ ଏକ୍ସିକ୍ୟୁଟ୍ ହେଇଗଲା, ଦେନ୍ ଭାବନ୍ତୁ ଏଇଥର OTET ଆମେ ପୁରା ପ୍ଲାନ୍ଡ ୱେରେ ପଢ଼ିବା ଆଣ୍ଡ ଭଲ ମାର୍କରେ କ୍ୱାଲିଫାଏ କରିବା। ତାହେଲେ ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ କ୍ଲାସ୍ରେ ଦେଖାହେବ। Thank you.